ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆପଣମାନଙ୍କୁ ଆମର ସୋସିଓମିଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ମୋଟାପଣ ଦୂର କରିବାର କେତୋଟି ସହଜ ଏବଂ ସରଳ ଉପାୟ ବତାଇବାକୁ ଯାଉଛି। ବନ୍ଧୁଗଣ, ଶରୀରକୁ ସୁନ୍ଦର ବା ସ୍ଲିମ୍ ରଖିବାକୁ ସମସ୍ତେ ଚାହାନ୍ତି। ସମସ୍ତେ ଚାହାନ୍ତି କିପରି ସେମାନେ ଅନ୍ୟମାନଙ୍କ ଠାରୁ ସୁନ୍ଦର ବା ସ୍ଲିମ୍ ଦେଖାଯିବେ। କିନ୍ତୁ ଡେ ଟୁ ଡେ ଲାଇଫରେ ବିନା କୌଣସି ମେଡିସିନରେ ନିଜକୁ ଫିଟ୍ ରଖିବା ଏକ ବଡ଼ ଟ୍ୟାସ୍କ। ବହୁତ ଲୋକ ସାବଧାନ ନ ହୋଇ ମଧ୍ୟ ମୋଟା ହୋଇଯାଆନ୍ତି। ପେଟରେ ଏବଂ ଶରୀରର ବିଭିନ୍ନ ଅଂଶରେ ଚର୍ବି ବଢ଼ିଯାଏ। କିନ୍ତୁ ମନେ ରଖନ୍ତୁ, ଥରେ ଫ୍ୟାଟ୍ ବଢ଼ିଗଲେ କମାଇବା ବଡ଼ କଷ୍ଟ ହୋଇଥାଏ। ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିରେ କ'ଣ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରୁଥିଲି, ସେସବୁ ଆଜି ଆପଣମାନଙ୍କୁ ସେୟାର କରିବି। ମୋର ଆଶା ଯେ ଆପଣମାନେ ତାକୁ ଫଲୋ କଲେ ନିଶ୍ଚିତ ରୂପେ ସୁଫଳ ପାଇବେ। ମୁଁ ନିଜେ 6 ମନ୍ଥ ମଧ୍ୟରେ 15 କେଜି ୱେଟ୍ ଲସ୍ କରିଛି। କେବଳ ଘରୋଇ ଉପାୟରେ କେତୋଟି ଟିପ୍ସକୁ ଫଲୋ କରି ଆପଣ ମଧ୍ୟ ଫିଟ୍ ରହିପାରିବେ। ଫାଷ୍ଟ ଟିପ୍ସ, ବନ୍ଧୁଗଣ, ମୋଟା କମାଇବା ବା ଫିଟ୍ ରହିବାର ପ୍ରଥମ ଟିପ୍ସ ହେଉଛି ନିଜ ମନୋବଳକୁ ଦୃଢ଼ ରଖିବା। ଫାଷ୍ଟ ନିଜର ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ କି ମୋର ମୋଟା କମାଇବାର ହିଁ ଅଛି। ଏହି ଦୃଢ଼ ଇଚ୍ଛାଶକ୍ତି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସେକେଣ୍ଡ ଟିପ୍ସ, ଆପଣ ଯେତେବେଳେ ମର୍ଣ୍ଣିଂରୁ ଉଠୁଛନ୍ତି, ପ୍ରଥମେ ଗିଲାସେ କିମ୍ବା 2 ଗିଲାସେ ଉଷୁମ ପାଣି ନିଶ୍ଚିତ ପିଅନ୍ତୁ। ତାପରେ ଫ୍ରେଶ୍ ହୋଇ 30ରୁ 40 ମିନିଟ୍ର ଏକ୍ସରସାଇଜ ନିହାତି କରନ୍ତୁ। ଯଦି ଯୋଗ ଶିଖିଛନ୍ତି, ତାହେଲେ ବି ଭଲ। ଯୋଗ 30ରୁ 45 ମିନିଟ୍ କରନ୍ତୁ। ଚେଷ୍ଟା କରନ୍ତୁ ସପ୍ତାହରୁ 4ରୁ 5 ଦିନ ନିହାତି ରୂପେ ଏକ୍ସରସାଇଜ କରିବା ପାଇଁ। ଏହାଦ୍ୱାରା ଆପଣଙ୍କ ଶରୀର ଫିଟ୍ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଦିନଯାକ ଆପଣ ଆକ୍ଟିଭ ଫିଲ୍ କରିବେ। ସପ୍ତାହକୁ 2ରୁ 3 ଥର ନିଜର ୱେଟ୍ ଚେକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ ସଚେତନ ରହିବେ ଯେ ଆପଣଙ୍କର ୱେଟ୍ କେତେ ଥିଲା, ଏହା ମଧ୍ୟରେ କେତେ ବଢ଼ିଛି ଆଉ କେତେ କମିଛି। ଥାର୍ଡ଼ ଟିପ୍ସ, ଏକ୍ସରସାଇଜର 30 ମିନିଟ୍ସ ପରେ ବ୍ରେକଫାଷ୍ଟ କରିନିଅନ୍ତୁ। ମନେ ରଖନ୍ତୁ, ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବେ ନାହିଁ। ବ୍ରେକଫାଷ୍ଟରେ ସବୁବେଳେ ହେଲ୍ଦି ଫୁଡ଼୍ ଖାଇବାକୁ ଚେଷ୍ଟା କରନ୍ତୁ, ଯେମିତିକି ଓଟ୍ସ, ପୋହା, ଇଡଲି ଏବଂ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଫୋର୍ଥ ଟିପ୍ସ, ସବୁବେଳେ ଖାଇଲା ବେଳେ ପେଟକୁ ପୁରା ଫୁଲ୍ କରି ଖାଦ୍ୟ ଖାଆନ୍ତୁ ନାହିଁ। ଯେତିକି ଖାଦ୍ୟ ଆପଣଙ୍କର ଦରକାର, ସେତିକି ହିଁ ଖାଆନ୍ତୁ। ବଳକା ଆଣନ୍ତୁ ନାହିଁ କିମ୍ବା ବଳେଇ କରି ଖାଆନ୍ତୁ ନାହିଁ। ଫିଫ୍ଥ ଟିପ୍ସ, ଯଦି ଆପଣ ବହୁତ ମୋଟା ଅଛନ୍ତି ଏବଂ ଲଞ୍ଚରେ ବହୁତ ଭାତ ଖାଉଛନ୍ତି, ତେବେ ଆପଣ ଭାତର ପରିମାଣକୁ କମେଇ ନିଅନ୍ତୁ ଏବଂ ଭାତ ବଦଳରେ ଆପଣ ଅଧିକ ସାଲାଡ଼ ଖାଇପାରିବେ। ଏହାଦ୍ୱାରା ଆପଣଙ୍କର ପେଟ ମଧ୍ୟ ଫୁଲ୍ ରହିବ। ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଆପଣ ଆପଣଙ୍କ ଖାଦ୍ୟରେ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱକୁ ସାମିଲ କରିପାରିବେ। ଯେମିତିକି ଆପଣଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍ସ ଆଉ ମିନେରାଲ୍ସ ଯଥେଷ୍ଟ ପରିମାଣରେ ରହୁଥିବ। ଯେମିତିକି ଭାତ ଆପଣଙ୍କର କାର୍ବୋହାଇଡ୍ରେଟ୍ କମିକୁ ପୂରଣ କରିବ। ଡାଲି, ଅଣ୍ଡା ସିଝା, ଚିକେନ୍ ସିଝା, ଏସବୁ ଆପଣଙ୍କର ପ୍ରୋଟିନ୍ ଏଥିରୁ ଆପଣ ପାଇପାରିବେ ଏବଂ ଭିଟାମିନ୍, ମିନେରାଲ୍ସ ଆପଣ ସାଲାଡ଼ରୁ ଯଥେଷ୍ଟ ପରିମାଣରେ ପାଇପାରିବେ। ଏହା ଛଡ଼ା ଆପଣ ସିଝା ପରିବା, ଆମ ଓଡ଼ିଆ ଘରର ଖାଦ୍ୟ ଡାଲମା, ସନ୍ତୁଳା ଆଦି ଯଥେଷ୍ଟ ପରିମାଣରେ ଖାଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ହେଲ୍ଦି ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରର କେତୋଟି ରେସିପି ସେୟାର କରିବି, ଯାହାକୁ ଫଲୋ କରି ଆପଣ ଫିଟ୍ ରହିପାରିବେ। ସିକ୍ସଥ ଟିପ୍ସ, ଖାଦ୍ୟକୁ ଭଲ କରି ଚୋବାଇ ଖାଆନ୍ତୁ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଲେ। ଖାଦ୍ୟକୁ ଭଲ କରି ଚୋବାଇ ଖାଇବା ଦ୍ୱାରା ଏହା ଖାଦ୍ୟର ଟେଷ୍ଟକୁ ବଢ଼ାଏ ଏବଂ ଏହା ଆପଣଙ୍କ ୱେଟ୍ ଲସ୍ରେ ମଧ୍ୟ ବହୁତ ସାହାଯ୍ୟ କରେ। ବହୁତ ଲୋକ ଖାଇବାକୁ ଏକ ଟ୍ୟାସ୍କ ବୋଲି ଭାବନ୍ତି ଏବଂ ଖାଇଲା ବେଳେ ବହୁତ ତରବର ହୋଇ ଖାଦ୍ୟ ଖାଇଥାନ୍ତି। ଥରେ ପରୀକ୍ଷା କରି ଦେଖନ୍ତୁ, ଆପଣ ରେଗୁଲାର ଯେତିକି ଖାଦ୍ୟ ଖାଉଥିଲେ, ଯେତେବେଳେ ଖାଦ୍ୟକୁ ଭଲ ଭାବେ ଚୋବେଇ କରି ଖାଇବେ, ତାପରେ ଆପଣଙ୍କର ଫୁଡ଼୍ ଇନଟେକ୍ ଯଥେଷ୍ଟ କମିଯିବ। ଏହାର ଅର୍ଥ ହେଉଛି, ଖାଇଲା ବେଳେ ଯଦି ଆମେ ବହୁତ ତରବର ହୋଇ ଖାଦ୍ୟ ଖାଇଥାଉ, ତେବେ ଆମେ ଅଜାଣତରେ ଅଧିକ ଖାଇଦେଉ ଏବଂ ଯଦି ଖାଦ୍ୟକୁ ଆମେ ପ୍ରପରଲି ଚୋବାଇ କରି ଖାଇବା, ତେବେ ଆମର ଫୁଡ଼୍ ଇନଟେକ୍ ଯଥେଷ୍ଟ କମିଯିବ ଏବଂ ଅଳ୍ପ ଖାଦ୍ୟରେ ମଧ୍ୟ ଆମ ପେଟ ପୁରିଯାଏ। ଫାଷ୍ଟ ବେନିଫିଟ୍ ହେଲା, ଆପଣ ଖାଦ୍ୟକୁ ଭଲସେ ଚୋବାଇ କରି ଖାଇବା ଦ୍ୱାରା ଆପଣ କମ୍ ଖାଦ୍ୟ ଖାଇଲେ, ଆପଣଙ୍କର କ୍ୟାଲୋରି ଇନଟେକ୍ କମିଗଲା, ଯାହାକି ଆପଣଙ୍କୁ ୱେଟ୍ ଲସ୍ରେ ବହୁତ ହେଲ୍ପ କଲା। ଏବଂ ସେକେଣ୍ଡ ବେନିଫିଟ୍ ହେଉଛି, ଖାଦ୍ୟକୁ ଭଲସେ ଚୋବାଇ କରି ଖାଇବା ଦ୍ୱାରା ଆପଣଙ୍କର ଖାଦ୍ୟ ଭଲସେ ହଜମ ହେବ ଏବଂ ପାକସ୍ଥଳୀ ଉପରେ ମଧ୍ୟ ପ୍ରେସର ପଡ଼ିବ ନାହିଁ। ତେଣୁ ଖାଦ୍ୟ ଖାଇଲା ବେଳେ ଧୀରେ ଧୀରେ, ଶାନ୍ତିର ସହ ଖାଦ୍ୟକୁ ଚୋବାଇ କରି ଖାଆନ୍ତୁ। ସେଭେନ୍ଥ ଟିପ୍ସ, ମନେ ରଖନ୍ତୁ, ସବୁବେଳେ ଭୋକ କଲେ ହିଁ ଖାଦ୍ୟ ଖାଇବେ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ଦିନମାନ ମଧ୍ୟରେ ବାରମ୍ବାର ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆଉ ଏଇ ଇଚ୍ଛାକୁ ଆମେ କଣ୍ଟ୍ରୋଲ ନ କରି ଦିନ ମଧ୍ୟରେ ଚିପ୍ସ, ଚକୋଲେଟ୍, କେକ୍, କୁକିଜ୍ ଆଦି ଅନହେଲ୍ଦି ଫୁଡ଼୍ ଖାଇଥାଉ। କେକ୍, କୁକିଜ୍ ଓ ଚକୋଲେଟ୍ ଆଦିରେ ବହୁତ ସୁଗାର ଥାଏ ଆଉ ଏଗୁଡ଼ିକ ମଇଦାରେ ତିଆରି ହୋଇଥାଏ। ଏହି ସମୟରେ ଆପଣ ଏହି ଅନହେଲ୍ଦି ଫୁଡ଼୍ ବଦଳରେ ବଏଲ୍ଡ ଏଗ୍, ଖଜୁରୀ, ନଟ୍ସ, ମିକ୍ସଡ ଫ୍ରୁଟ୍ ସାଲାଡ଼ ଆଦି ଖାଦ୍ୟ ଖାଇପାରିବେ। ଏଇଟ୍ଥ ଟିପ୍ସ, ଦେଖନ୍ତୁ, ପତଳା ରହିବା ଏକ ଲାଇଫଷ୍ଟାଇଲ୍ ଏବଂ ମୋଟା ହେବା ମଧ୍ୟ ଏକ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍। ଯେଉଁମାନେ ନିଜର ଲାଇଫଷ୍ଟାଇଲ୍ ବିଷୟରେ ଚିନ୍ତା କରନ୍ତି ନାହିଁ, ନିଜର ଖାଦ୍ୟପେୟ ଚଳଣି ବିଷୟରେ ଧ୍ୟାନ ଦିଅନ୍ତି ନାହିଁ, ସେମାନେ ହିଁ ମୋଟା ହୋଇଯାଆନ୍ତି। ତେଣୁ ପତଳା ହେବାକୁ ହେଲେ ଫାଷ୍ଟ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲ୍ ଏବଂ ଫୁଡ଼୍ ହ୍ୟାବିଟ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ। କେତୋଟି ଫୁଡ଼୍ ହ୍ୟାବିଟ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରଥମେ ଚିନି। ଚିନି ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଚାହା, କଫି ଆଦି ପାନୀୟ ପିଉଛନ୍ତି, ତେବେ ସେଥିରେ ଚିନି ବଦଳରେ ଆପଣ ସୁଗାର ଫ୍ରିର ୟୁଜ୍ କରିପାରିବେ। ଚିନି ବଦଳରେ ଆପଣ ଗୁଡ଼, ମହୁ ଆଦିର ବ୍ୟବହାର ମଧ୍ୟ କରିପାରିବେ। ଦ୍ୱିତୀୟରେ ମଇଦା। ମଇଦା ବଦଳରେ ଆପଣ ଓଟ୍ସ ପାଉଡ଼ର, ଅଟାର ବ୍ୟବହାର କରନ୍ତୁ। ତୃତୀୟରେ ଭାତ। ଭାତ ବଦଳରେ ଆପଣ ବ୍ରାଉନ୍ ରାଇସ୍ ଖାଆନ୍ତୁ। ଏହା ପୋଷକ ତତ୍ତ୍ୱରେ ଭରପୁର ଏବଂ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ଚତୁର୍ଥରେ ଲୁଣ। ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଆନ୍ତୁ ନାହିଁ। ଲୁଣର ବ୍ୟବହାର ଯେତେ କମ୍ କରିବେ, ଆପଣଙ୍କ ପାଇଁ ସେତେ ଭଲ। ଲୁଣ ଅପେକ୍ଷା ପିଙ୍କ ସଲ୍ଟ ଆପଣ ବ୍ୟବହାର କରନ୍ତୁ। ଏହା ଶରୀର ପାଇଁ ଉପକାରୀ ଅଟେ। ପଞ୍ଚମରେ ହ୍ୱାଇଟ୍ ବ୍ରେଡ଼୍। ଯଦି ଆପଣ ବ୍ରେକଫାଷ୍ଟରେ ହ୍ୱାଇଟ୍ ବ୍ରେଡ଼୍ ଖାଉଛନ୍ତି, ତେବେ ତା ପରିବର୍ତ୍ତେ ଆପଣ ବ୍ରାଉନ୍ ବ୍ରେଡ଼୍ ଖାଇପାରିବେ। ନାଇନ୍ଥ ଟିପ୍ସ, ଯେତେବେଳେ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କଲି, ସେତେବେଳେ ମୁଁ ମୋର ନଲେଜ୍ ବଢ଼ାଇବା ପାଇଁ ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ ବହୁତ ସାରା ୱେଟ୍ ଲସ୍ ଭିଡ଼ିଓ ଦେଖୁଥିଲି ଆଉ ସେଥିରୁ ମୁଁ ବହୁତ ଇନ୍ସପାୟାର ହେଉଥିଲି। ଏଥିରୁ ମୋ ମନରେ ଉତ୍ସାହ ସୃଷ୍ଟି ହେଉଥିଲା ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବା ପାଇଁ। ଆପଣ ମଧ୍ୟ ଯେତେବେଳେ କିଛି ପଢ଼ାପଢ଼ି କରୁଛନ୍ତି କି ଭିଡ଼ିଓ ଦେଖୁଛନ୍ତି, healthy lifestyle, healthy diet, weight loss, ଏହା ଉପରେ ରିସର୍ଚ୍ଚ କରନ୍ତୁ। ଆପଣଙ୍କୁ ଏସବୁରୁ ନିଶ୍ଚିତ ପ୍ରୋତ୍ସାହନ ମିଳିବ। ଟେନ୍ଥ ଟିପ୍ସ, ଦିନଯାକ ମଧ୍ୟରେ ଉପଯୁକ୍ତ ପରିମାଣରେ ପାଣି ପିଅନ୍ତୁ, କାରଣ ପାଣି ହିଁ ମୋଟା କମାଇବାରେ ବହୁତ ଉପଯୋଗୀ ଅଟେ। ପାଣି 100% କ୍ୟାଲୋରି ଫ୍ରି। ଆପଣ ଯଦି ଖାଦ୍ୟ ଖାଇବାର 30 ମିନିଟ୍ସ ପୂର୍ବରୁ ଗିଲାସ କିମ୍ବା 2 ଗିଲାସ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ଭୋକକୁ କମାଇ ଦିଏ, ଯାହାଦ୍ୱାରା ଆପଣ ଅଧିକ ଖାଦ୍ୟ ଖାଇବାରୁ ବଞ୍ଚିତ ରୁହନ୍ତି। କିଛି ଲୋକ ଥାଆନ୍ତି ଯେଉଁମାନେ କି ଶୋଷ କଲେ ସୋଡ଼ା, କୋଲା, ଲେମନେଡ୍, ଏନର୍ଜି ଡ୍ରିଙ୍କ ଓ ପ୍ୟାକେଜ୍ଡ ଫ୍ରୁଟ୍ ଜୁସ୍ ଆଦି ପିଇ ଦିଅନ୍ତି। ଏଥିରେ ବହୁତ ସୁଗାର ଥାଏ, ଯାହାକି ଆପଣଙ୍କ ମୋଟାପଣ ଦୂର କରିବାରେ ବାଧା ସୃଷ୍ଟି କରେ। ଏସବୁ ବଦଳରେ ଆପଣ ପଇଡ଼ ପାଣି, ବଟର ମିଲ୍କ, ଘରେ ପ୍ରସ୍ତୁତ ଫ୍ରୁଟ୍ ଜୁସ୍ ଆଦି ପିଇପାରିବେ। ଇଲେଭେନ୍ଥ ଟିପ୍ସ, ଦିନବେଳା କିମ୍ବା ସନ୍ଧ୍ୟା ସମୟରେ ଯେତେବେଳେ ଆପଣଙ୍କର କଲ୍ ଆସୁଛି କିମ୍ବା ଫ୍ରି ସମୟରେ ଯେତେବେଳେ ଆପଣ ଆପଣଙ୍କ ସାଙ୍ଗସାଥୀଙ୍କି କଲ୍ କରି କଥା ହେଉଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ଗୋଟିଏ ଜାଗାରେ ବସିକରି କଥା ନ ହୋଇ ଚାଲି ଚାଲି କଥା ହେବେ। ଏହାଦ୍ୱାରା ଆପଣ ଆକ୍ଟିଭ ବି ରହିବେ ଏବଂ 30 ମିନିଟ୍ସ କି ୱାନ୍ ଆୱାରର କଲ୍ ମଧ୍ୟରେ ଆପଣ କିଛି କ୍ୟାଲୋରି ମଧ୍ୟ ବର୍ନ କରିପାରିବେ। ଦିନଯାକ ଯଦି ଆପଣ ବ୍ୟସ୍ତ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଆପଣଙ୍କ ବିଲ୍ଡିଂ ଚାରିପଟେ ଚାଲିକରି, ସିଢ଼ି ଚଢ଼ିକରି, ଅଳ୍ପ ଅଳ୍ପ ସର୍ଟ ୱାକିଂ କରି ମଧ୍ୟ ଆକ୍ଟିଭ ରହିପାରିବେ। ଏମିତି ଛୋଟ ଛୋଟ ଟିପ୍ସ ଯେଉଁଟାକି ଆପଣଙ୍କ ମୋଟାପଣ ଦୂର କରିବାରେ ସହାୟକ ହେବ। ଟୁଏଲ୍ଥ ଟିପ୍ସ, ବହୁତ ଲୋକ ଇଭିନିଂରେ ଛଣାଛଣି ଆଇଟମ୍ କିମ୍ବା ଫାଷ୍ଟଫୁଡ଼୍ ଆଇଟମ୍ ବଜାରରୁ କିଣିକରି ଖାଇଦିଅନ୍ତି। ଏହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ୱିକଲି ଥରେ ଦୁଇଥର ମଧ୍ୟ ଏପରି ବଜାରରୁ ଛଣାଛଣି ଆଇଟମ୍ କିମ୍ବା ଫାଷ୍ଟଫୁଡ଼୍ ଆଇଟମ୍ କିଣିକରି ଖାଆନ୍ତୁ ନାହିଁ, କାରଣ ଏଥିରେ ବ୍ୟବହୃତ ହେଉଥିବା ତେଲ ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ସନ୍ଧ୍ୟା ସମୟରେ ଯଦି ଆପଣ ଘରେ ନାହାନ୍ତି ଏବଂ ବାହାର ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି, ତେବେ ଆପଣ ଝାଲମୁଢ଼ି, ମିକ୍ସଡ ଫ୍ରୁଟ୍ ସାଲାଡ଼, ବୁଟ ସିଝା ଏବଂ ବଏଲ୍ଡ କର୍ନ ମଧ୍ୟ ଖାଇପାରିବେ। ଥାର୍ଟିନ୍ଥ ଟିପ୍ସ, ସବୁବେଳେ ମନେ ରଖିବେ ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ ରିଚ୍ ଫୁଡ଼କୁ ସାମିଲ କରିବା ପାଇଁ। କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ଯେମିତିକି ରାଇସ୍, ପଟାଟୋ, ପାସ୍ତା, ନୁଡୁଲ୍ସ ଏସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏହା ପରିବର୍ତ୍ତେ ପ୍ରୋଟିନ୍ ରିଚ୍ ଫୁଡ଼କୁ ଖାଦ୍ୟରେ ସାମିଲ କରନ୍ତୁ, ଯେମିତିକି ଆଲମଣ୍ଡ, ଦହି, ଡାଲି ଜାତୀୟ ଖାଦ୍ୟ, ଚିକେନ୍, ଅଣ୍ଡା, ଚିନାବାଦାମ ଏବଂ ପମ୍ପକିନ୍ ସିଡ଼୍, ଏସବୁକୁ ପ୍ରଚୁର ପରିମାଣରେ ଖାଆନ୍ତୁ। 14th tips. ବନ୍ଧୁଗଣ, ଯେଉଁମାନେ ପ୍ୟାକେଜ୍ଡ ଫୁଡ଼୍, ଚିପ୍ସ, ସ୍ନାକ୍ସ ଆଦି ଖାଇବାରେ ଅଭ୍ୟସ୍ତ ଅଛନ୍ତି, କିନ୍ତୁ ନୂଆ ନୂଆ ତାଙ୍କୁ ୱେଟ୍ ଲସ୍ ବେଳେ ଏସବୁ ଖାଦ୍ୟରୁ ଦୂରେଇ ରହିବା ନିଶ୍ଚିତ ରୂପେ କଷ୍ଟକର ହେବ। କିନ୍ତୁ ଏସବୁ ପାଇଁ ମୁଁ ଏକ ଇଜି ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକୁ ମୁଁ ମଧ୍ୟ ନିଜେ ଫଲୋ କରେ। ଯେତେବେଳେ ଆପଣ କି ଆପଣଙ୍କ ଘର ଲୋକ ମାର୍କେଟ ଯାଉଛନ୍ତି ଗ୍ରୋସରୀ କିଣିବା ପାଇଁ, ସେତେବେଳେ ଆପଣ ସତର୍କ ରୁହନ୍ତୁ, ଯେପରିକି ସେମାନେ ମାର୍କେଟରୁ ପ୍ୟାକେଜ୍ଡ ଡ୍ରିଙ୍କସ୍, ଚିପ୍ସ, ସ୍ନାକ୍ସ, ବିସ୍କୁଟ ଆଦି କିଣିକରି ଘରକୁ ଆଣିବେ ନାହିଁ। କାହିଁକି ନା ଯେତେବେଳେ ଆମର କିଛି ଖାଇବାକୁ ଇଚ୍ଛା ହୁଏ, ଆମର ମନ ତୁରନ୍ତ ଏଇସବୁ ଜିନିଷ ଖାଇବାକୁ ହୁଏ, ଯେଉଁଟାକି ପାଟିକୁ ତ ସୁଆଦିଆ, କିନ୍ତୁ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଏହା ବଦଳରେ ମୁଁ ମିକ୍ସଡ not, dried fruits, ଖଜୁରୀ, roasted pumpkin seed, roasted flax seed ଆଦି ଖାଇବାକୁ ପସନ୍ଦ କରେ। ତେଣୁ ନା ଆପଣ ଅନହେଲ୍ଦି ସ୍ନାକ୍ସ ଘରକୁ କିଣିକରି ଆଣିବେ, ନା ଆପଣଙ୍କର ଏହାକୁ ଖାଇବାକୁ ଇଚ୍ଛା ହେବ। ଏହି ଟ୍ରିକ୍କୁ ଫଲୋ କରି ଦେଖନ୍ତୁ, ଆପଣଙ୍କୁ ଏହା ନିଶ୍ଚିତ ହେଲ୍ଦି ରଖିବାରେ ସହାୟକ ହେବ। 15th tips. ସବୁବେଳେ ଟ୍ରାଏ କରନ୍ତୁ ରାତିରେ ଶୀଘ୍ର ଡିନର ଶେଷ କରିବା ପାଇଁ। ରାତିରେ 7:30ରୁ 8 ମଧ୍ୟରେ ଡିନର କରିବା ପାଇଁ ଚେଷ୍ଟା କରନ୍ତୁ। ଡିନର ଯେତେ ହାଲକା କରିବେ, ସେତେ ଭଲ। ରାତିରେ କମ୍ ଖାଇବା ଭଲ। 16th tips. ରାତିରେ ଭଲ ନିଦ ଶୁଅନ୍ତୁ। ଭଲ ନିଦ ମଧ୍ୟ ଆମକୁ ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ଆପଣମାନେ ଭାବୁଥିବେ, ଶୋଇବା ସହିତ ୱେଟ୍ ଲସ୍ର ସମ୍ପର୍କ କ'ଣ? କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କୁ ରାତିରେ ଠିକ୍ସେ ନିଦ ହୁଏ ନାହିଁ, ସେମାନଙ୍କୁ ରାତି ଅଧରେ ଭୋକ ଲାଗେ ଏବଂ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ଆଉ ଆମେ ସେଇ ସମୟରେ ଘରେ ଥିବା ଅନହେଲ୍ଦି ଫୁଡ଼୍, ଯେମିତିକି ଚିପ୍ସ, ମ୍ୟାଗି, ବିସ୍କୁଟ ଆଦି ଖାଇ ଦେଇଥାଉ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଦିନଯାକ ଯେମିତି ବହୁତ ଆକ୍ଟିଭ ରହିବେ ଏବଂ ରାତିରେ ମିନିମମ୍ 7ରୁ 8 ଘଣ୍ଟା ଶୋଇବେ। ଯଦି ଆପଣ ଏହିପରି ଭାବରେ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି, ତେବେ ଆପଣ ନିଶ୍ଚିତ ରୂପେ ଫିଟ୍ ରହିପାରିବେ। ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ କେତୋଟି ହେଲ୍ଦି ରେସିପି ସେୟାର କରିବି, ଯାହାକୁ କି ଆପଣ ଫଲୋ କରି ଆପଣଙ୍କର ମୋଟାପଣ ଦୂର କରିପାରିବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।